ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ମୁଁ କାଲି ବ୍ଲଗ୍ ଦେଇପାରିନଥିଲି, କିଛି ଅସୁବିଧା ଯୋଗୁଁ ଦେଇପାରିନଥିଲି। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଦେଇପାରିନଥିଲି ଭିଡ଼ିଓ। ଆଉ ଯେହେତୁ ଦେହ ଖରାପ ହେଲେ ସୁଦ୍ଧା ବି ଟିକୁର କାମ ତ କରିବାକୁ ହିଁ ମୋତେ ପଡ଼ିବ, ତ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଦୁଇ ଆଡ଼ୁ ମୁଁ କରିପାରିଲିନି, ସେଥିପାଇଁ ମୁଁ ଦେଲିନି ମୁଁ କାଲି ମୋ ଭିଡ଼ିଓ। ଆଉ ଖରା ତ ଏବେ ସବୁଆଡ଼େ ହେଉଛି। କିଛି ଦିନ ଧରି ବର୍ଷା ହେଉଥିଲା, ଏବେ ବହୁତ ଜୋରେ ଖରା ହେଉଛି। ଆଉ ଖରା ତ ମାନେ ଏମିତି ହେଉଛି ଆମର, ଯେମିତି ଲାଗୁଛି ଆକାଶଟା ଫାଟି ଯାଇଛି, ଡାଇରେକ୍ଟ ଖରା ଆସିକି ଆମରି ଦେହରେ ହିଁ ପଡ଼ୁଛି। ଟିକୁ ଏଠି ବସିଛି, ସେ ବି ଖରାକୁ ପୁରା ଛୋଟ ପିଲାକୁ ଖରାକୁ ତା ଦେହ ବି ମାନେ ଦେହ ତାର ଠିକ୍ ଅଛି, କିନ୍ତୁ ସେ ବି ଡାଉନ୍ ହେଇଯାଉଛି। ଯେହେତୁ ସେ ଛୋଟ ଅଛି, ମୁଁ ତାକୁ ଏସିରେ ରଖିବାକୁ ମୋତେ ଭଲ ଲାଗୁନି, କାହିଁକିନା ଏସି ତ ସେମିତି ବି ମୋତେ ବି ଏସିରେ ରହିବାକୁ ଭଲ ନୁହେଁ, ମୋତେ ଡ୍ରାଏ ଲାଗେ ବହୁତ। କିଛି ସମୟ ପାଇଁ ପୁଣି ଥଣ୍ଡା ରହିବ ଦେହ, ତାପରେ ପୁଣି ବାହାରକୁ ଆସି ସାରିଲା ପରେ ପୁଣି ଯେଉଁ ଗରମକୁ ସେଇ ଗରମ। ସେଥିପାଇଁ ମୋତେ ଏସି ପସନ୍ଦ ନୁହେଁ, ଆମେ ନର୍ମାଲ୍ ହିଁ ରହୁଛୁ। ଆଉ ନା ସେମିତି। ଆଉ ଏଇ ବ୍ଲଗ୍ଟା ମୁଁ ଦ୍ୱିପହରୁ ଷ୍ଟାର୍ଟ କରୁଛି, ଦ୍ୱିପହରୁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍ଟା। ଆଉ ଖାଇବା ପିଇବା ଆମର ସବୁ ସରିଯାଇଛି। ମୁଁ ଆଜି ପଖାଳ ଭାତ ଖାଇଲି, ଗରମ ଭାତ, ସେଇ ଡାଲି ଡାଲମା ଆଇଁଷ ସବୁ ଖାଇକି ନନଭେଜ୍ ପୁରା ବେକାର ଲାଗିଲାଣି। ସେଥିପାଇଁ ମୁଁ ଯାଉଛି ଟିକେ ଦହି ଲେମ୍ବୁ ପଖାଳ ଏଇସବୁ କରିକି ଭଜା ଭଜି ଏଇସବୁ ଖାଇକି, ଆଉ ମୁଁ ସେୟା ହିଁ ଖାଇଲି, ଶାନ୍ତି ଲାଗିଲା। ଟିକୁ ତାର ଯେଉଁ ଡାଲମା ଥାଏ ସେ ସେୟାକୁ ଖାଇଲା। ଆଉ ମୁଁ ଏଇଟା ଏମିତି ମୁଁ ଦେଖନ୍ତି ଏମିତି ଏମିତି, ତାପରେ ସେଥିରୁ ସେ ଖାଇସାରିଲା। ଆଉ ଘରେ ବି ସମସ୍ତେ ଖାଇସାରିଲୁଣି ଆମେ। ଆଉ କେଉଁଠି କେଉଁଠି ଏବେ ବାତ୍ୟା ଆସୁଛି, କେଉଁଠି କେଉଁଠି ଏତେ ଜୋରସେ ଖରା ହେଉଛି, କେଉଁଠି ଭୂମିକମ୍ପ ହେଉଛି, ଏବେ କ'ଣ ହେଉଛି ସବୁ କିଛି ବି ଜଣାପଡ଼ୁନି। କ'ଣ ଏମିତି ସମସ୍ତଙ୍କ ଜୀବନ ପୁରା ମାନେ ଠପ୍ ହେଇକି ରହିଗଲାଣି ଘର ଭିତରେ। ଯେହେତୁ ଆମର ଲକଡାଉନ୍ ଚାଲିଛି, ଘରେ ହିଁ ରହିକି ବ୍ଲଗ୍ ଦେବାକୁ ପଡ଼ିବ, ଏଇ ସାଧା ସିଧା ବ୍ଲଗ୍ ହିଁ ଦେବାକୁ ପଡ଼ିବ, କାହିଁକିନା ସେଇ ଘରେ ଲକଡାଉନ୍ରେ ଖାଇବା ପରିବା କିଣିକି ଆଣିକି କିଛି ରୋଷେଇ କରିବା ସେୟା ହିଁ କରିବା, ଆଉ ଆମେ କିଛି କରିପାରିବାନି ୟାଠୁ ଅଧିକ। ସେଇ ନର୍ମାଲ୍ ବ୍ଲଗ୍ ହିଁ ରହିବ। ଆଉ ବାସ୍। ଆଉ ଟିକୁ ଏଠି ଟିକେ ଟିକେ ମୋତେ ହଇରାଣ କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ ବନେଇବାକୁ ଦେଉନି, ଖେଳୁଛି ଏଇଠି। ଆଉ କରୋନା ପାଇଁ ବହୁତ ଲୋକଙ୍କର ପ୍ରାଣ ବି ପଳାଉଛି। ତ ଆର ବର୍ଷ ଏତେ କିଛି ସିରିୟସ୍ ନଥିଲା, ଆର ବର୍ଷ ଅନ୍ୟ ଦେଶମାନଙ୍କରେ ସିରିୟସ୍ ଥିଲା, କିନ୍ତୁ ଆମ ଭାରତରେ କଣ୍ଡିସନ୍ ଭଲ ଥିଲା। କିନ୍ତୁ ଏଥରକ ଓଲଟା ହେଇଯାଇଛି, ସେମାନଙ୍କ କଣ୍ଡିସନ୍ ଭଲ ହେଲା ବେଳକୁ ଆମ କଣ୍ଡିସନ୍ ଖରାପ ହେଇଯାଇଛି। କେଉଁଠି ହସ୍ପିଟାଲରେ ବେଡ଼୍ ମିଳୁନି, ଅକ୍ସିଜେନ୍ ସର୍ଟେଜ୍, ସବୁଆଡ଼ୁ ଅସୁବିଧା। ତ ଯଦି ଆମକୁ ଗଭର୍ଣ୍ଣମେଣ୍ଟ କହୁଛି କିଛି ଆର ବର୍ଷ ଭଳି ପୁଣି କିଛି ଦିନ ଘରେ ରହିଲେ ଠିକ୍ ହେଇଯିବ, ଆକ୍ଚୁଆଲି ଆର ବର୍ଷ ଆମର ଠିକ୍ ହେଇଯାଇଥିଲା, କିନ୍ତୁ କିଛି ଲୋକ ଆମର ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଆକ୍ଚୁଆଲି କୋଭିଡ଼ ବଢ଼ିନି, ସେମାନେ ସବୁ ମାନୁଥିଲେ। କିନ୍ତୁ ଧନୀ ଶ୍ରେଣୀର ଲୋକମାନେ ସେମାନେ ସବୁ ହଲିଡ଼େ ମନେଇବାକୁ ସବୁ ଡିସେମ୍ବରରୁ ଦିୱାଲୀ ପରଠୁ ଅପ୍ ଟୁ ମାର୍ଚ୍ଚ ଯାଏଁ ସେମାନେ ବହୁତ ବୁଲାବୁଲି କଲେ, ପୁଣି ବାହାରୁ କରୋନା ଆଣିକି ଆସିଲେ, ପୁଣି ସେ ମାତ୍ରାଟା ଆର ବର୍ଷ ଭଳିଆ ବଢ଼େଇ ଦେଲେ। ସେମାନେ ଏବେ ଦେଶ ଛାଡ଼ିକି ପଳାଉଛନ୍ତି, ଆଉ ଆମ ଭଳିଆ ଲୋକମାନେ ସବୁ ହଇରାଣ ହେଉଛନ୍ତି। ତ ଏମିତି ଚାଲିବ ସବୁ, ଯାହା ଯେମିତି ଆମର ସବୁ ଚାଲିଛି ଏମିତି ତ ନର୍ମାଲ୍ ଲାଇଫ୍ ହିଁ ଚାଲିବ। ଛୁଟି ବି ମିଳୁନି। ମୋ ହଜବେଣ୍ଡକୁ ତ ଛୁଟି ପାଖାପାଖି ଡିସେମ୍ବରରେ ଆସିଥିଲେ, ତାପରେ ତ ଛୁଟି ବି ଆସିପାରୁନାହାନ୍ତି, କାହିଁକିନା ଛୁଟି ମିଳୁନି। ଗଭର୍ଣ୍ଣମେଣ୍ଟ ମାନେ ଟ୍ରାଭେଲିଂ କଲେ ଯେହେତୁ କଷ୍ଟ, କୋଭିଡ଼ ହେବାର ବହୁତ ବି ଚାନ୍ସ ଥାଏ, ତ ସେଥିପାଇଁ ଫ୍ଲାଇଟ୍ରେ ଆସ କି ଟ୍ରେନ୍ରେ ଆସ ସବୁଆଡ଼େ ତ କରୋନା, ତ ସେଥିପାଇଁ ସେ ବି ମାନେ ଆମେ ଏକାଠି ବି ରହିପାରୁନି ଚାହିଁକି ବି, ତ ବହୁତ ଅସୁବିଧା ହେଉଛି। ଡେଲିଭରି ହେଲା ମୋର ଆର ବର୍ଷ ପଛ ବର୍ଷ ଜୁନ୍ ମାସରେ, ତ ସେ ପରଠୁ ଆମେ ମାତ୍ର 2 ମାସ ହିଁ ସାଙ୍ଗ ହେଇକି ରହିଛୁ, ଆଉ ନୁହଁ ସେତିକି। ତ ସେଥିପାଇଁ ବହୁତ ମନ ଦୁଃଖ ବି ଲାଗେ, ତ କିଛି କରିହେବନି। ଏବେ ସେ ନେକ୍ସଟ କିଛି ଦିନ ପରେ ଛୁଟି ଆସିବେ, କିନ୍ତୁ ବହୁତ ଦିନ ପରେ, ପାଖାପାଖି 5 ମାସ ପରେ 6 ମାସ ପରେ ଛୁଟି ଆସିବେ। ସେ କୋଭିଡ଼ ପାଇଁ କେହି ଯିବା ଆସିବା ବି କରିପାରୁନାହାନ୍ତି। ଟିକୁ ତ ତା ବାପା ସାଙ୍ଗେ କିଛି ବି ଟାଇମ୍ ସ୍ପେଣ୍ଡ କରିପାରିଲାନି, ତା ଜନ୍ମରୁ ତାକୁ ବର୍ଷେ ହେବ, ସେ ପର୍ଯ୍ୟନ୍ତ 2 ମାସ ରହିଛି ତା ବାପା ସାଙ୍ଗରେ। ନା ଟିକୁ ଭାଉଜି? ହଁ। ତାପରେ ଆଉ ବାକି ରହିଲା ମୋର ଭ୍ୟୁଜ୍ କଥା। ଭ୍ୟୁଜ୍ ତ ମୋର ଆସୁନି ବେଶୀ, ମାନେ ବେଶୀ ନାହିଁ, ଯେମିତି ଆସିବା କଥା ଠିକ୍ ଆସୁଛି, କାହିଁକିନା ମୋର ସେମିତି କିଛି ମୋର ଏତେ କିଛି ସବସ୍କ୍ରାଇବର୍ ବି ନାହାନ୍ତି ଯେ ଭ୍ୟୁଜ୍ ଆସିବ କି। ମୁଁ ବି କାହାକୁ ଫୋର୍ସଫୁଲି କହୁନି କି ମୋର ଭିଡ଼ିଓ ଦେଖ, ହ୍ୱାଟ୍ସଆପ୍ରେ ମୋର କେଉଁ ରିଲେଟିଭ୍, କେଉଁ ଫେସବୁକ୍ରେ କି ଇନଷ୍ଟାରେ ମୁଁ କାହାକୁ ବି କହେନି ଯେ ମୋତେ ଫଲୋ କର କି ମୋ ଭିଡ଼ିଓ ଯାଇକି ଦେଖ। ଏମିତିକି ମୋର କେଉଁ ଫ୍ୟାମିଲି ମେମ୍ବର୍ସକୁ ଜଣା ବି ନାହିଁ ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି, କେବଳ ମମି ଏମିତି 2-3 ଜଣ ଲୋକଙ୍କୁ ଜଣା ଅଛି, ଆଉ କାହାକୁ ମୁଁ ମୋ ଆଡ଼ୁ କହିନି କି କେମିତି କ'ଣ ମୁଁ ବି ଜାଣିନି। ବାସ୍, ତ ଯେଉଁମାନେ ମୋର ଦେଖୁଛନ୍ତି ସେମାନେ ମୋର ଜେନ୍ୟୁଇନ୍ ସବସ୍କ୍ରାଇବର୍ସ ମାନେ ହିଁ ଦେଖୁଛନ୍ତି, ସେମାନେ କମେଣ୍ଟସ୍ ବି ଦେଉଛନ୍ତି, ମୁଁ ଜାଣିପାରୁଛି। ଆଉ ତ ବାସ୍, ଆଜିର ବ୍ଲଗ୍ଟା ଏଇଠୁ ଦ୍ୱିପହରୁ ଷ୍ଟାର୍ଟ କରୁଛି, ମୁଁ ରାତି ଯାଏଁ କଣ୍ଟିନ୍ୟୁ କରିବି, ଦେଖିବି କେଉଁ ଯାଏଁ ଦେଇପାରୁଛି। ଯଦି ଆଜି ରାତିରେ ଅପଲୋଡ଼ କରିବି, ନହେଲେ କାଲି ସକାଳେ ହେଇଯିବ ଅପଲୋଡ଼ କଲାବେଳକୁ। ମୁଁ ଜାଣିଛି କି ବ୍ଲଗ୍କୁ ୱେଟ୍ କରିନ, ବଟ୍ ମୋତେ ଏମିତି ଖୁସି ଲାଗୁଛି ବାସ୍ ଭିଡ଼ିଓ ଦେବାକୁ, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ନୂଆ ମୋ ଚ୍ୟାନେଲ୍କୁ ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତମ ପାଖରେ ପହଞ୍ଚୁଛି, ତ ସେମାନେ ମୋ ଚ୍ୟାନେଲ୍କୁ ମୋ ଭିଡ଼ିଓରେ ଲାଇକ୍ କର, ସବସ୍କ୍ରାଇବ୍ ବି କର, କମେଣ୍ଟସ୍ ବି ଦିଅ, ମୁଁ ରିପ୍ଲାଏ ଦେବି ସମସ୍ତଙ୍କୁ। ଆଉ ମାନେ ଯାହା ପଚାରିବ ମୁଁ ତା'ର ରିପ୍ଲାଏ ଯେମିତି ବି ହେଲେ ଦେବି। ଆଉ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଆକାଉଣ୍ଟର ନାଁ ଗୁଡ଼ାକ ବି ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଠିକି ଯାଇକି ତୁମେ ମୋତେ ଫଲୋ କରିପାରିବ, ତ ସେଠି ବି ଡାଇରେକ୍ଟ ମେସେଜ୍ କରିପାରିବ ଇନଷ୍ଟାରେ। ମୁଁ ଇନଷ୍ଟାରେ ସବୁବେଳେ ଆକ୍ଟିଭ୍। ଆଉ ମୁଁ ଚାହୁଁଛି ଜଲ୍ଦି ମୋର 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଆନ୍ତୁ, ତାକି ମୁଁ ଲାଇଭ୍ ଆସିପାରିବି। ଲାଇଭ୍ ଆସିଲେ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ହିଁ କଥା ହେଇପାରିବି, ସେଠି ବହୁତ ବଢ଼ିଆ ଲାଗିବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଚିଡ଼ିଆ, ଚିଡ଼ିଆ ରାନୀ ଦେଖ, ଚିଡ଼ିଆ ରାନୀ। ଆମର ଏଠି ସନ୍ଧ୍ୟାବେଳ ହେଇଗଲାଣି ଏଠି, ଆଉ ବଢ଼ିଆ ପବନ ହେଉଛି, ହାଲକା ହାଲକା ବଢ଼ିଆ ଲାଗୁଛି ଇଭିନିଂ ଟାଇମ୍। ଏବେ ଆମର ସନ୍ଧ୍ୟା ଦିଆହେବ। ଟିକୁ ଆଉ ମମି ଏଠି ମିଶିକି ସନ୍ଧ୍ୟା ଦେଉଛନ୍ତି। ଟିକୁ ଘଣ୍ଟି ବାଡ଼ଉଛି, ମମି ପୂଜା କରୁଛି। ଆଉ ବାସ୍ ଟାଇମ୍ ସେ 6ଟାରୁ 6:30 ଭିତରେ ହେବ। ମୁଁ ଦ୍ୱିପହର ପରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ଯେହେତୁ ଗରମକୁ ଆଉ ଟିକୁ ବି ହଇରାଣ କରୁଥିଲା, ମୁଁ କିଛି ଭିଡ଼ିଓ କ୍ଲିପ୍ ନେଇପାରିଲିନି। ଆଉ ଏବେ ସନ୍ଧ୍ୟା ଟାଇମ୍, ଟିକୁ ଦେଉଛି, ମମି ସାଙ୍ଗରେ ବସି ପୂଜା କରୁଛି। ଆଉ ୟା ପରେ ମୁଁ ଆମର ଇଭିନିଂରେ ସ୍ନାକ୍ସ ଖାଇବା ସେମିତି କିଛି ବି ନାହିଁ, ବାସ୍ ମଟର ସିଝା ହେଇଛି, ମଟର ଆମେ ଖାଇବୁ। ସିଝା ହେଇଛି ଏମିତି, ବାସ୍ ପିଆଜ ଫିଆଜ ଦେଇକି ତାକୁ ଖାଇବୁ ସମସ୍ତେ। ଟିକୁ ବି ତା ଖାଦ୍ୟ ଖାଇବ। ଏଠି ବସିକି ମୁଁ ମଟର ସିଝା ଖାଉଛି, ଏପଟେ ଟିକେ କମେଡ଼ି ଭିଡ଼ିଓ ବି ଦେଖୁଛି। ଆଉ ୟା ପରେ ଆମର ରାତିରେ ଖାଇବା ଆଜି ସୋଲା ବୁଟ, ମାନେ ଛୋଲେ, ଯେଉଁ ସୋଲା ବୁଟ ତରକାରୀ ଆଉ ରୁଟି ବନିବ, ତାକୁ ଆମେ ସମସ୍ତେ ଖାଇବୁ। ତ ମୁଁ ତା'ର ଭିଡ଼ିଓଟା ସେୟାର କରୁଛି, କେମିତି ମୁଁ ବନଉଛି କ'ଣ, ଦେଖନ୍ତୁ ଆଗକୁ। ଏଇଟା ହେଉଛି ଗୋଟେ ମସଲା ପେଷ୍ଟ ବାସ୍, ମାନେ ଏଥିରେ ସବୁ କିଛି ପଡ଼ିଛି, ଟମାଟୋ, ଅଦା, ପିଆଜ, ରସୁଣ ସବୁ। ତାପରେ ପ୍ରେସର୍ କୁକର୍ରେ ଏଇଟା ବନେଇବା। ପ୍ରେସର୍ କୁକର୍ରେ କିନା ପକାଇଦେବେ ସୋରିଷ ତେଲ, ଆଉ ସେଥିରେ ଡାଳଚିନି, ଜିରା, ଚିନି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ ଯଦି ଅଧିକ ରାଗ ଦରକାର। ତାପରେ ସେ ମସଲା ପେଷ୍ଟଟାକୁ ପକାଇଦେବା। ପକାଇ ସାରିକି ତାପରେ ସେଥିରେ ତେଲ, ସରି, ଯେଉଁ ଲୁଣ ଆଉ ହଳଦୀ ଆଡ଼୍ କରିବା। ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କଷି ନେବା ହାଇ ଫ୍ଲେମ୍ରେ। ମୋତେ ସବୁ ଜିନିଷରେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଏଠି ଆଳୁ ଆଡ଼୍ କରୁଛି। ଆଳୁକୁ ଟିକେ ଆଗରୁ ବି ପକାଇ ଦେଉଛି, ନହେଲେ ସେଇଟା ସିଝା ଆଳୁ ପରି ଲାଗିବ। ଏମିତି ଟିକେ ଭଲରେ କଷି ହେଇଯିବ। ନର୍ମାଲ୍ ମସଲା ୟୁଜ୍ କରିବେ ବାସ୍, ଯେଉଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଇସବୁ। ଅତ୍ୟଧିକ ମସଲା ଆଡ଼୍ କଲେ ସେଇଟା ଅଲଗା ତରକାରୀ ପରି ଲାଗିବ, ତ ଛୋଲା ଭଳିଆ କିଛି ଲାଗିବନି, ସୋଲା ବୁଟ ତରକାରୀ ଭଳି କିଛି ବାସ୍ନା ହିଁ ଆସିବନି। ତ ଲଙ୍କା ଗୁଣ୍ଡ ଦେଖି ଚାହିଁକି ନେବେ, ଯଦି ସେପଟେ ବାଟିଥିବେ ଏପଟେ କମ୍ ଆଡ଼୍ କରିବେ। ମସଲାଟା ଏଠି ପୁରା ରେଡ଼୍ କଲର୍ ହେଇ ଆସିଲାଣି, ମାନେ ଟାଇମ୍ ଆସିଲାଣି ଯେ ଏଥିରେ ବୁଟଟାକୁ ଆଡ଼୍ କରିବା। ତାପରେ ବୁଟଟାକୁ ଆଡ଼୍ କରିସାରିକି ଏଥିରେ ଠିକ୍ ଠାକ୍ ପାଣି ଦେଇଦେବା, ମାନେ ଟିକେ ଉପରକୁ ଉଠିଲା ଭଳିଆ ପାଣି ଦେଇଦେବା, ତାକି ପାଣିଟା ଭଲରେ, ମାନେ ବୁଟଟା ଭଲରେ ସିଝିବ, ତାକି ଗ୍ରେଭିଟା ବି ଭଲ ରହିବ, ଯେମିତିକି ରୁଟିରେ ଆରାମସେ ଖାଇ ହେବ। ତାପରେ ତାକୁ ସିଟି ମାରିକି ଛାଡ଼ିଦେବେ, 3ଟା ପାଖାପାଖି ସିଟି ମାରିବେ। ଆଉ ଏଠି ମୁଁ ଏଇ ସିମ୍ପଲ୍ ଜିନିଷ ହିଁ ବନେଇ ସାରିଲା ପରେ ମୋର ଅବସ୍ଥା ଝାଳରେ ଖରାପ ହେଇସାରିଲାଣି। ଏବେ ଦେଖିବା ଟିକୁ କ'ଣ କରୁଛି। ଟିକୁ ଏଠି ତା'ର ଟିଭି ଦେଖାର ମଜା ନେଉଛି। ଆଉ ସେ ଏତେ ଟିଭି ଫୋନ୍ ଦେଖିବାକୁ ଭଲ ପାଉନି, କିନ୍ତୁ ମୁଁ ଏମିତି ବାସ୍ ତା ଟାଇମ୍ ପାସ୍ ହେବ ଟିକେ, ସନ୍ଧ୍ୟାବେଳଟା କେମିତି ତା'ର କଟିଯିବ, କାହିଁକିନା ସେ ବହୁତ ଇରିଟେଟ୍ ହୁଏ ସନ୍ଧ୍ୟାବେଳେ, ତ ସେଥିପାଇଁ ମୁଁ ଲଗେଇ ଦେଇଛି, ସେ ତା'ର ଦେଖୁଛି ବସିକି। ବାସ୍ ଏବେ ମୁଁ ରାତିରେ ଡିନର୍ ଖାଉଛି। ଆଉ ସୋଲା ବୁଟଟା ପୁରା ଏମିତି ହିଁ ବନିଥିଲା ଯେମିତି ବନିବା କଥା, ବହୁତ ଟେଷ୍ଟି ଥିଲା ଏଇଟା। ଏ ରେସିପିଟା ବନେଇକି ଦେଖିବେ, ବଢ଼ିଆ ଲାଗିବ। ଆଉ ବାସ୍ ମୁଁ ଏଇଠି ମୋ ଭିଡ଼ିଓ ଶେଷ କରୁଛି, ବ୍ଲଗ୍। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖି ଲାଇକ୍ ବି କରନ୍ତୁ।